ଜଗନ୍ନାଥ ସଂସ୍କୃତିରେ ମଣିଷ ମଣିଷ ଭିତରେ ଥିବା ସାମାଜିକ ଭେଦଭାବର କୌଣସି ଗୁରୁତ୍ୱ ନାହିଁ। ଏଠି ଜାତି ଧର୍ମ ଲିଙ୍ଗ ନିର୍ବିଶେଷରେ ସମସ୍ତେ ସମାନ। ସମସ୍ତଙ୍କୁ ବାହୁ ମେଲେଇ ଆପଣାର କରିନିଅନ୍ତି ମହାପ୍ରଭୁ। ସମୟ ଥିଲା ଭାରତବର୍ଷରେ ପ୍ରଚଳିତ ଥିଲା ଉତ୍କଟ ଜାତି ପ୍ରଥା, ଅସ୍ପୃଶ୍ୟତା ଆଉ ନାନା ପ୍ରକାର ଜାତିଗତ କଟକଣା। ନିର୍ଦ୍ଦିଷ୍ଟ ବର୍ଗର ଲୋକମାନେ କୌଣସି ଧର୍ମାନୁଷ୍ଠାନ ଭିତରକୁ ପ୍ରବେଶ କରିବାରେ କଟକଣା ରହିଥିଲା। ମାତ୍ର ଏହିସବୁ କଟକଣା ଛୁଇଁପାରିନଥିଲା ଜଗନ୍ନାଥ ସଂସ୍କୃତିର ମହାନତାକୁ। ବଡ଼ ଦେଉଳରେ ପ୍ରସ୍ତୁତ ହେଉଥିବା ମହାପ୍ରସାଦ ହେଉଛି ଏମିତି ଏକ ଜ୍ୱଳନ୍ତ ଉଦାହରଣ, ଯାହା ସମସ୍ତଙ୍କୁ ଏକୀଭୂତ କରିବାର ମହତ୍ତ୍ୱକୁ ପ୍ରମାଣିତ କରିଥାଏ। ବଳରାମ ଦାସଙ୍କ ପ୍ରଣୀତ ଲକ୍ଷ୍ମୀପୁରାଣ ଅନୁସାରେ ଶ୍ରୀୟା ଚଣ୍ଡାଳୁଣୀର ଭକ୍ତି ଓ ସ୍ୱଚ୍ଛତାରେ ମୁଗ୍ଧ ହୋଇ ମା ଲକ୍ଷ୍ମୀ ଶ୍ରୀମନ୍ଦିରରୁ ବାହାରି ତା ପତ୍ର କୁଡ଼ିଆରେ ଉଭା ହୁଅନ୍ତି। ବେଶ ଆଦର ଯତ୍ନ ଆଉ ଭକ୍ତି ଭାବରେ ଶ୍ରୀୟା ଉପାସନା କରନ୍ତି ଲକ୍ଷ୍ମୀ ସାନ୍ତାଣୀଙ୍କର। ତାର ଶ୍ରଦ୍ଧା, ଭକ୍ତି ଭାବନା ଓ ସ୍ୱଚ୍ଛତାରେ ସନ୍ତୁଷ୍ଟ ହୁଅନ୍ତି ମା, ସୁଖ ସମୃଦ୍ଧିର ବର ଦିଅନ୍ତି। ଏ ପାଖରେ ମା ଲକ୍ଷ୍ମୀଙ୍କ ବିନା ଶ୍ରୀମନ୍ଦିର ହୋଇପଡ଼େ ଶ୍ରୀହୀନ। ଖାଇବାକୁ ନ ପାଇ ବାରଦୁଆର ଘୁରି ବୁଲନ୍ତି ଦୁଇ ଭାଇ ଜଗନ୍ନାଥ ବଳଭଦ୍ର। ଘଟଣାଚକ୍ରରେ ପହଞ୍ଚନ୍ତି ଶ୍ରୀୟା ଚଣ୍ଡାଳୁଣୀର ଦୁଆର ମୁହଁରେ। ଗୋଟିଏ ପାଖରେ ପେଟର ଭୋକ, ଅନ୍ୟ ପାଖରେ ଜାତିଆଣ ଭାବନାର କଟକଣା। ଭୋକ ବିକଳ ସହି ନ ପାରି ଶେଷକୁ ହାତ ପାତନ୍ତି ଶ୍ରୀୟା ପାଖରେ, ସବୁ ଜାଣିପାରନ୍ତି ମା ଲକ୍ଷ୍ମୀ। ମାତ୍ର ଦୁଇ ଭାଇଙ୍କ ମିଛ ଅହମିକାକୁ ଭାଙ୍ଗିବା ପାଇଁ ସେମାନଙ୍କ ଆଗରେ ଆତ୍ମପ୍ରକାଶ କରନ୍ତିନି। ନାନା ପ୍ରକାର ସୁସ୍ୱାଦୁ ଖାଦ୍ୟରୁ ଜଣାପଡ଼େ ଏହା ମା ଲକ୍ଷ୍ମୀଙ୍କ ହାତ ରାନ୍ଧଣା, ଯାହା ସେମାନେ ଶ୍ରୀୟା ହାତରୁ ଖାଉଛନ୍ତି। ଦୁଇ ଭାଇ ନିଜର ଭୁଲ ବୁଝିବା ପରେ ସବୁ ମତାନ୍ତର ମନାନ୍ତରର ସମାପ୍ତି ଘଟେ। ମା ଲକ୍ଷ୍ମୀଙ୍କୁ ବଡ଼ଦେଉଳକୁ ଫେରିଯିବାକୁ ଅନୁରୋଧ କରନ୍ତି, ମାତ୍ର ସର୍ତ୍ତ ରଖନ୍ତି ମା, ଏଣିକି ବଡ଼ଦେଉଳରେ କୌଣସି ଜାତିଭେଦ ରହିବନି, ଆନନ୍ଦ ବଜାରରେ ସମସ୍ତେ ଏକାଠି ହୋଇ ମହାପ୍ରସାଦ ଭୋଜନ କରିବେ। ଚଣ୍ଡାଳ ହାତରୁ ବ୍ରାହ୍ମଣ ଆଉ ବ୍ରାହ୍ମଣ ହାତରୁ ଚଣ୍ଡାଳ ଆନନ୍ଦରେ ମହାପ୍ରସାଦ ଛଡ଼େଇ ଖାଇବେ। ସେମାନଙ୍କ ଭିତରେ କିଛି ଭେଦଭାବ ନଥିବ, ସେହିଦିନ ଆଜି ଯାଏଁ ଚଳିଆସୁଛି ସେହି କଥା। ଶ୍ରୀମନ୍ଦିର ବେଢ଼ାରେ ବା ଆନନ୍ଦ ବଜାର ଭିତରେ ଜାତିଭେଦ ନାହିଁ। ମହାପ୍ରସାଦ ହେଉଛି ଅନ୍ନବ୍ରହ୍ମ, ସେହି ପ୍ରସାଦ ଖାଇ ସମସ୍ତେ ପରମ ଆନନ୍ଦ ଲାଭ କରିବାର, ଏକାକାର ହେବାର ଆଉ ପ୍ରଭୁ କୃପା ପାଇବାର ବାର୍ତ୍ତା ଦେଇଛି ଜଗନ୍ନାଥ ସଂସ୍କୃତି। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।